ଦେଖନ୍ତୁ ଆଜି ବାଲେଶ୍ୱର ଯୋଉ ରହିଛି ବାଲେଶ୍ୱର ଖନ୍ତାପଡା ନିକଟ ଯୋଉ ରହିଛି ପଣପଡା ଗୋପାଳପୁର ରାସ୍ତାରେ ସେଠି କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ହୋଇଛି, ଯାହାକି ସ୍ଥାନୀୟ ଲୋକଙ୍କୁ ଯାହା ସୂଚନା ଦେଇଛନ୍ତି ଯେ 4ଟି ବଗି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଣୁ ନିଶ୍ଚିତ ଭାବେ ବହୁ ଲୋକ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଯୋଉ ରହିଛି ରେଲୱେ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରେନ ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ତାକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ଯୋଉ ଟ୍ରେନ ଟା ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଜଣାପଡିଛି। ଲୋକଙ୍କ ଭିତରେ ଯୋଉ କେତେ ଲୋକ ଗୁରୁତର ଆହତ ହୋଇଛି ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ନିଶ୍ଚିତ ଭାବେ ଯେତେବେଳେ ଟ୍ରେନ ଭଳି ଦୁର୍ଘଟଣା ଘଟଣା ଘଟେ ସେତେବେଳେ ଅନେକ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ପୂର୍ବରୁ ମଧ୍ୟ ନଜର ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ରେଲୱେ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ବିଭିନ୍ନ ଯାହାକି ସ୍ଥାନୀୟ ଲୋକମାନେ ସୂଚନା ଦେଉଥିଲେ